ନାମ ପିତା ଅଛଇ ଯାର ହୃଦ ମନ୍ଦିରେ ସତ୍ୟ ଶାନ୍ତି ସନ୍ତତିକୁ ଯେ ଯତ୍ନେ ପାଳନ କରେ ତମାଟି ଯାହାର ଜନନୀ ଦୟା ଅର୍ଦ୍ଧାଙ୍ଗୀ ଯାର ଆକାର ଯାହାର ପରଦାନ ପୃଥି ଆଖଡ଼ା ଘର ଧର୍ମଟି ଯାହାକୁ ଧରିଣ ରଖେ ଜଗତରେ କର୍ମଟି ଯାହାକୁ କରିଣ ଭ୍ରମେ ସବୁଠା ବରେ କର୍ମୀକୁ ଯତନେ ଦେଖାଏ ସେହି କରମ ପଥ ଧରମକୁ ଯତ୍ନେ ଦେଖାଏ ଯାତ୍ରା ଧରମ ବାଟ କରି ଧରି ଯେହୁ ନ ପାରେ ସେହୁ ହୁଏ ମୂରୁଖ ମୋତେ ରଖ ବୋଲି ଡାକଇ ଆହେ ପଙ୍କଜ ମୁଖ। ପ୍ରତ୍ୟେକ ପ୍ରଶ୍ନର ଯଥାଯଥ ଉତ୍ତର ପ୍ରଦାନ କରିବା ବିଧେୟ।